ଆପଣମାନେ ତ ମୋ ଗେଟଅପ୍ ଦେଖି ଜାଣିପାରୁଥିବେ ମୁଁ କୁଆଡ଼େ ଯାଇଥିଲି। ତଥାପି କହିଦେଉଛି ଯେ ମୁଁ ଗୋଟେ ବାହାଘର ଭୋଜିକି ଯାଇଥିଲି। ସେଠି ଏମିତି କ'ଣ ମୋ ସାଥିରେ ଘଟିଲା ଯାହା ମୁଁ ଆପଣଙ୍କ ସାଥିରେ ସେୟାର କରିବି ବୋଲି ଭାବିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲ ଥିବେ ବୋଲି ମୁଁ ଆଶା କରେ। ମୁଁ ବି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଲ ଅଛି ଆଉ ସୁସ୍ଥ ବି ଅଛି। ସେଠି ମୋ ସାଥିରେ ଏମିତି କ'ଣ ଘଟିଲା ଯେ ମୁଁ ଆପଣଙ୍କୁ ସେୟାର କରୁଛି। ଦୟାକରି ଶେଷ ପର୍ଯ୍ୟନ୍ତ ଶୁଣିବେ, ମୋର ଆଶା ଆଉ ବିଶ୍ୱାସ। ମୁଁ ଭୋଜି ଖାଉଥାଏ, ସେଠି ଜଣେ ମଉସା ମାଉସୀ ଆସିକି ପହଞ୍ଚିଲେ। କହିଲେ ମା ଭଲ ଅଛୁ? ମୁଁ ବି ଦେଖିକି ତାଙ୍କୁ ଚମକି ପଇଲି, ନମସ୍କାର କଲି। କହିଲି ହଁ ମାଉସୀ ମୁଁ ଭଲ ଅଛି। ପୂର୍ବରୁ ତାଙ୍କ ସାଥିରେ ମୋର ଗୋଟେ ଦୁର୍ଘଟଣାରେ ଦେଖା ହେଇଥିଲା। ଦୁର୍ଘଟଣାଟି କ'ଣ କି, ଢେଙ୍କାନାଳ ଲକ୍ଷ୍ମୀ ପୂଜା ହୋଇଥାଏ। ଆମେ ସ୍ୱାମୀ ସ୍ତ୍ରୀ ମୋ ପୁଅକୁ ନେଇକି ଆମେ ଯାତ୍ରା ଦେଖିବାକୁ ଯାଇଥିଲୁ। ଫେରିଲା ବାଟରେ ସେ ମାଉସୀଙ୍କର ମଉସାଙ୍କର ଆକ୍ସିଡେଣ୍ଟ ହେଇଯାଇଥାଏ। ରୋଡ଼ ସାଇଡ଼ରେ ଅଟୋଟେ ତାଙ୍କୁ ବାଡ଼େଇ ଦେଇକି ଚାଲି ଯାଇଥାଏ, ସେ ପଡ଼ିଥାନ୍ତି। ଆମେ ଫେରିଲା ବେଳକୁ ତାଙ୍କୁ ଦେଖିଲୁ, ଲୋକ ବହୁତ ରୁଣ୍ଡ ହେଇଯାଇଛନ୍ତି, ଗହଳି ହେଇଯାଇଛି। ମୁଁ ମୋ ସ୍ୱାମୀଙ୍କୁ କହିଲି ଟିକେ ଗାଡ଼ିଟା ସାଇଡ଼୍ କର, ଦେଖିବା କାହାର କ'ଣ ହେଇଛି ଗୋଟେ ଅସୁବିଧା। ସେଠି ଦେଖିଲା ଆସିକି ସେ ମାଉସୀ ଆମ ସାହିର ଥିଲେ। ଲୋକମାନେ ହା ହା ହେଉଥାନ୍ତି ଯେ କେଉଁଠାର ଲୋକ କ'ଣ ହେଲା। ମୁଁ ସେଠୁ ଦେଖିଲା ପରେ ଜାଣିଦେଲି ଯେ ସେ ଆମ ମାଉସୀ, ସେ ଜଣେ ମାଉସୀ ମଉସା ଆମ ସାହିର। ମୁଁ ତାଙ୍କ ପାଖକୁ ଗଲି, କହିଲି ମାଉସୀ କିଛି ବ୍ୟସ୍ତ ହୁଅନ୍ତୁନି, ଆମେ ଅଛୁ, ଆମେ ଆପଣଙ୍କୁ ସାହାଯ୍ୟ କରିବୁ, କିଛି ଅସୁବିଧା ହେବନି। ମାଉସୀଙ୍କର ଗୋଡ଼ ହାତ ମାନେ ଛିଡ଼ି ଯାଇଥାଏ, ମଉସାଙ୍କର ନାକରୁ ରକ୍ତ ବାହାରୁଥାଏ, ସବୁ ଫାଟି ଯାଇଥାଏ। ସେ କଥା କହିବା ଅବସ୍ଥାରେ ବି ନଥାନ୍ତି। ସେଠୁ ମୁଁ ତାଙ୍କୁ କୋଳେଇକି ଧରିଲି। ତାଙ୍କର କାହାର ଫୋନ୍ ନମ୍ବର ଆମ ପାଖରେ ନଥାଏ, କେବଳ ମୁଁ ଦେଖିଛି ସେ ଆମ ଘର ବାଟେ ଯାଆନ୍ତି ମଉସାଙ୍କ ସାଥିରେ। କେଉଁଠି ରହୁଛନ୍ତି ମୁଁ ଠିକ୍ ସେ ଜାଣିନି, କିନ୍ତୁ ତାଙ୍କର ଯିଏ ବନ୍ଧୁବାନ୍ଧବ, ତାଙ୍କ ସାଙ୍ଗରେ ଯିଏ ପରିଚିତ, ତାଙ୍କର ଜଣଙ୍କର ନମ୍ବର ଆମ ପାଖରେ ଥିଲା। ବହୁତ ଦୂର ସମ୍ପର୍କୀୟ। ତାଙ୍କୁ ଆମେ ଫୋନ୍ କଲୁ ଯେ ଏ ମଉସାଙ୍କର ମାଉସୀଙ୍କର ଏମିତି ଆକ୍ସିଡେଣ୍ଟ ହେଇଯାଇଛି, ଟିକେ ଆସନ୍ତୁ। ସିଏ ହେଠୁ ହେତେ ସି ବୋଧେ ରାତି 11ଟା 10ଟା ହେଇଗଲାଣି ପାଖାପାଖି। ସିଏ ହେଠୁ ତାଙ୍କ ଘରକୁ ଇନଫର୍ମ କଲେ। ତା ଭିତରେ ଆମେ କ'ଣ କଲୁ, ତାଙ୍କ ସ୍କୁଟିଟି ବହୁତ ଲୋକ ଥିଲେ, ସେ ଭିତରେ ଜଣଙ୍କୁ ସ୍କୁଟିଟି ଦେଇକି ଆମେ ଆଗରେ ଆସିଲୁ। ଗୋଟେ ଅଟୋରୁ ଲୋକଙ୍କୁ ଖାଲି କରିଦେଇକି ମଉସା ମାଉସୀକି ପାଖରେ ଥିବା ଗୋଟେ ମେଡ଼ିକାଲକୁ ନେଇକି ଗଲୁ। ମୋ ପୁଅ ବି ଥାଏ, ମୁଁ ବି ଥାଏ, ମୋ ସ୍ୱାମୀ ମିଶିକି ତାଙ୍କୁ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ଯାଇକି ସେ ପର୍ଯ୍ୟନ୍ତ ଥିଲୁ ଯେ ପର୍ଯ୍ୟନ୍ତ ତାଙ୍କ ଘର କେହି ଲୋକ ଆସିନଥିଲେ। ଆସିଲା ପରେ ଡାକ୍ତରଙ୍କୁ ନେଇକି ଦେଖେଇଲୁ, ଚିକିତ୍ସା ହେଲା। ସେଠୁ ତାଙ୍କ ଘର ଲୋକମାନେ ବହୁତ ଖୁସି ହେଲେ, ଯାହା ହଉ ଆପଣମାନେ ଆମକୁ ସାହାଯ୍ୟ କଲେ। ଚିକିତ୍ସା ହେଲା, ଆମେ ସେଠୁ ଘରକୁ ପଳେଇ ଆସିଲୁ। ସେ କଥା ବି ମୋ ମନରୁ ଭୁଲି ଯାଇଥିଲି, କିନ୍ତୁ ସେ ମଉସା ମାଉସୀ କିନ୍ତୁ ମୋତେ ମନେ ରଖିଛନ୍ତି। ଆଜି ହଠାତ୍ ଭୋଜିରେ ଦେଖିଲେ, କହିଲେ ମାରେ ତୋତେ ମୋ ଜୀବନରେ ମୁଁ କେବେ ଭୁଲି ପାରିବିନି। କହିଲେ କାହିଁକି କହୁଛନ୍ତି ଏମିତି ମାଉସୀ? ନା ନା ତୁ ମୋର ଝିଅ, ମୋତେ ଝିଅ ବି ଡାକିଲେ। ଦେଖନ୍ତୁ, ମୋର ଅଜାଣତରେ ଗୋଟେ ଛୋଟିଆ ସାହାଯ୍ୟ ତାଙ୍କ ମନରେ, ତାଙ୍କ ହୃଦୟରେ ମୋ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଦେଲା। ମା ଝିଅର ଗୋଟେ ଯେଉଁ ସମ୍ପର୍କ ନା, ସେଇ ଟାଇପ୍ର। କହିଲେ ମୁଁ ତୋତେ ମୋ ଜୀବନରେ କେବେ ଭୁଲି ପାରିବିନି, ଆଉ ମୁଁ ଯେଉଁଦିନ ପୁରା ସୁସ୍ଥ ହେଇଯିବି ମୁଁ ତୋ ଘରକୁ ଯିବି। ଏବେ ବି ତାଙ୍କ ହାତରେ ବ୍ୟାଣ୍ଡେଜ୍ ଅଛି, ହାତ ଅପରେସନ୍ ହେଇଛି। ହଁ କହିବାକୁ ଭୁଲିଗଲି, ତାଙ୍କ ହାତ ଭାଙ୍ଗି ଯାଇଥିଲେ ମାଉସୀଙ୍କର, ଅପରେସନ୍ ହେଇଛି, ଏବେ ବି ବ୍ୟାଣ୍ଡେଜ୍ ଅଛି, ପୁରା ସୁସ୍ଥ ହେଇନାହାନ୍ତି, ବୟସ ଟିକେ ହେଇଗଲାଣି। ମାଉସୀ କହିଲେ ମୁଁ ଯେଉଁଦିନ ପୁରା ସୁସ୍ଥ ହେଇଯିବି ଆଉ ମୁଁ ତୋ ପାଖକୁ ଯିବି। ମୁଁ ମଉସାଙ୍କୁ ମୌଜିରେ କହିଲି ଦେଖ ଝିଅ ଆସିଛି, ଆଉ ତୁ ଖାଉଛୁ, ଆମେ ତୋତେ ଆସିକି ଦେଖା କଲୁ। ଦେଖନ୍ତୁ, ମୋ ଅଜାଣତରେ ଭଗବାନ ତାଙ୍କର ସୁସ୍ଥ ହେବାର ଥିଲା, କିନ୍ତୁ ମୁଁ ମାଧ୍ୟମ ଥିଲି। କିନ୍ତୁ ଗୋଟେ ସମ୍ପର୍କ ଏମିତି ତିଆରି କରିଦେଲେ ଯେ ହଜାର ଗହଳି ଭିତରେ ସେ ମୋତେ ଚିହ୍ନି ପାରିଲେ ଆଉ ମନେ ରଖିଛନ୍ତି ବି। ମୁଁ ଆପଣଙ୍କୁ ଏଇ କଥା କାହିଁକି କହୁଛି କି, ଯଦି ଆପଣଙ୍କ ଦ୍ୱାରା କେବେ କାହାର କିଛି ବି ଭଲ ହେଇଥାଉ, କି ଆପଣଙ୍କ ଦ୍ୱାରା କାହାର ସାହାଯ୍ୟ ହୋଇଥାଉ, ନିହାତି କରିବେ। ଏତିକି ଛୋଟ ସାହାଯ୍ୟଟେ ନା,
ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବ, ସ୍ୱତନ୍ତ୍ର ସ୍ଥାନ ଦେବ। ଆଜି ଯେମିତି ତାଙ୍କ ହୃଦୟରେ ମୋ ପାଇଁ ଗୋଟେ ସ୍ଥାନ ତିଆରି ହେଲା। ଝିଅ, ମା ଝିଅର ଗୋଟେ ସମ୍ପର୍କ। ମୁଁ ଜାଣିନଥିଲି ମୋର ଏଇ ଛୋଟ ସାହାଯ୍ୟଟା ତାଙ୍କ ମନରେ ଏତେ ଖୁସି, ଏତେ ଆନନ୍ଦ ଭରିଦେବ। ସେଥିଲାଗି ଆପଣଙ୍କ ଦ୍ୱାରା ଯଦି କେବେ ସୁଯୋଗ ଆପଣଙ୍କୁ ଭଗବାନ ଦିଅନ୍ତି, ଆପଣ ନିଶ୍ଚିନ୍ତ ଅସହାୟରେ ପଡ଼ିଥିବା ଲୋକଙ୍କୁ ନିଶ୍ଚୟ ସାହାଯ୍ୟ କରନ୍ତୁ। ଦେଖିବେ ଆପଣଙ୍କ ଏଇ ଛୋଟ ସାହାଯ୍ୟର ମୂଲ୍ୟ ଭଗବାନଙ୍କୁ ଆପଣ କେତେ ଗୁଣରେ ଫେରେଇବେ। ହୁଏତ କେଉଁ ବାଟରେ ଦେବେ ଆପଣ ଜାଣିପାରିବେନି, କିନ୍ତୁ ନିଶ୍ଚୟ ଫେରେଇବେ। ମୁଁ ଆଜି ମଉସା ମାଉସୀଙ୍କୁ ଦେଖି ଏତିକି ଖୁସି, ଏତିକି ଅନୁଭବ କଲି ଯେ ଆପଣ ଆପଣଙ୍କ କର୍ମ କରନ୍ତୁ, ଭଗବାନ ସେ କର୍ମର ଫଳ ଆପଣଙ୍କୁ ନିଶ୍ଚୟ ଦେବେ। ମୁଁ ତ ଆଜି ବହୁତ ଖୁସି ହେଇଗଲି, ଭାବିଲି ଏ କଥାଟି ଆପଣଙ୍କୁ ସେୟାର କରିବି। ମୋ କଥାଟି ଆପଣଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଆପଣମାନେ ଗୋଟେ ଛୋଟ ସେୟାର କରିଦେବେ। ଏଇଟା କୌଣସି ମନଗଢ଼ା କାହାଣୀ ନୁହେଁ, ଏଇଟା ମୋ ନିଜ ଜୀବନରେ ଘଟିଥିବା ଗୋଟେ ଅନୁଭୂତି ଆଉ ଗୋଟେ ଶିକ୍ଷା, ଯେ ଆପଣ ଯଦି କାହାକୁ ସାହାଯ୍ୟ କରୁଛନ୍ତି, ଜଗନ୍ନାଥ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବେ। ଏଇଟା ସତ୍ୟ ଆଉ ନିରାଟ ସତ୍ୟ। ଜୟ ଜଗନ୍ନାଥ।